ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ନୂଆ ବ୍ଲଗ୍ ଭିଡ଼ିଓକୁ। ବହୁତ ଦିନ ପରେ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି। ଏବେ ଏବେ ଗୋଟେ କାମ କରୁଥିଲି, ବହୁତ ଇମ୍ପୋର୍ଟାଣ୍ଟ କାମ ଗୁରା। ଆକ୍ଚୁଆଲି ଭିଡ଼ିଓ ସୁଟ୍ କରୁଥିଲି, 3ଟା ଖଣ୍ଡେ ଭିଡ଼ିଓ ସୁଟ୍ କରିଦେଲି, 25 ମିନିଟ୍ ଭିଡ଼ିଓ ଏବେ। ଆଉ ଏବେ ଟାଇମ୍ ପ୍ରାୟ 1:30 ହେଲାଣି। ମୁଁ ଏବେ ଭିଡ଼ିଓ ଟିକେ ଷ୍ଟାର୍ଟ କରିଥିଲି। ମୁଁ ଏବେ ଘରେ ଅଛି। ଆକ୍ଚୁଆଲି ଭିଡ଼ିଓ ପଠେଇବାର କାରଣ, ନ ପଠେଇବାର କାରଣ ହେଉଛି କି ଭିଡ଼ିଓ ତ ବନେଇ ଦେଉଛି, ଭିଡ଼ିଓ ଗୁରା ଏଡ଼ିଟ୍ କରି ହେଉନି, ଟାଇମ୍ ହେଉନି ଏଡ଼ିଟ୍ କରିବା ପାଇଁ। ଦେନ୍ ଆହୁରି ଇଆଡ଼େ ମୁଁ ଫୋନ୍ରେ ଯେଉଁ ଏଡ଼ିଟ୍ କରୁଛି, ସେ ହେଉଛି ବାବାଙ୍କ ଫୋନ୍ରେ ଏଡ଼ିଟ୍ କରୁଛି। ତ ବାବା ତ ରହୁନାହାନ୍ତି, ତ ଏଡ଼ିଟ୍ କରିହେଉନି। ରାତିରେ ଆସିଲେ ଯେତିକି ପାରୁଛି ଏଡ଼ିଟ୍ କରିପାରୁଛି। ତ ଫୋନ୍ରେ ବି କ'ଣ ବେଳେବେଳେ ହ୍ୟାଙ୍ଗ ହେଇଯାଉଛି ନା, ତ ଏଡ଼ିଟ୍ କରିହେଉନି। ଦେଖେଇ ଦେଉଛି ମୁଁ ଏଇନା କ'ଣ କରୁଥିଲି, ଯିବି ଭିତରକୁ। ମୁଁ ଭିତରକୁ ଆସିଲି ଏବେ। ଏ ଦେଖନ୍ତୁ, ଗ୍ରୀନ୍ କଲର୍ ପର୍ଦା ଲାଗିଛି ଏଇଠି ଗୋଟେ। ଇଏ ଆକ୍ଚୁଆଲି ପର୍ଦା ନୁହଁ, ଇଏ ଯେଉଁ ସବୁ ବ୍ରାହ୍ମଣ ମାନେ ପିନ୍ଧିକି ବସନ୍ତି ଧୋତି, ସେଇଟା ଆମ ଘରେ ତ ପଡ଼ିଥିଲା 2ଟା କି 3ଟା ଖଣ୍ଡେ। ସେଥିରୁ ମୁଁ କାଢ଼ିକି ଲଗେଇ ଦେଇଥିଲି। ମୁଁ କହିଲି ବ୍ୟାକଗ୍ରାଉଣ୍ଡ ଆକ୍ଚୁଆଲି ଚେଞ୍ଜ କରିବାର ଥିଲା ନା, ବ୍ୟାକଗ୍ରାଉଣ୍ଡ ସେଇଥିରେ ଆକ୍ଚୁଆଲି ଯେଉଁ ଦେଖୁଛନ୍ତି ହନିକମ୍ ଗୁଡ଼ା, ସେଇଥିରେ ଆକ୍ଚୁଆଲି ମୁଁ ଲାଇଟ୍ ଲଗେଇଥାନ୍ତି। କିନ୍ତୁ ଲାଇଟ୍ ଗୁଡ଼ା ଲଗେଇଲା ବେଳକୁ ବହୁତ ପ୍ରବଳ ଧନ୍ଦା ହେଉଛି। 12 ଭୋଲ୍ଟର ତ ଚାର୍ଜର ନାହିଁ, କାହିଁକିନା ତାକୁ ପାୱାର ଦେବାକୁ ପଡ଼ିବ, ସେ ଜଳିବାର ଅଛି ନା। ଲାଇଟ୍ ଗୁଡ଼ା 12 ଭୋଲ୍ଟ ଜଳିବ, ସେ 12 ଭୋଲ୍ଟ ଚାର୍ଜର ନାହିଁ। ଫେରେ ତାକୁ ଫେରେ ସେ ତାର କାନ୍ଥରୁ କନେକ୍ସନ୍ ଆଣିକିରି ଫେରେ ସିଆଡ଼ୁ ନେଇକି ଚାଲ, ଅବସ୍ଥା ବହୁତ ଭୟଙ୍କର। ତାପରେ ମୁଁ କହିଲି କି ନାଇଁ, ଏବେ ହନିକମ୍ କିଛି ଏବେ ବନେଇ ପାରି ବନେଇ ନଥିବା, କାହିଁକିନା ବହୁତ ଗୁଡ଼ା କାମ ଏବେ ଚାଲିଛି। ଦେଖନ୍ତୁ, ଗ୍ରୀନ୍ କଲର୍ ପର୍ଦା ଏଇ ଟେବୁଲ୍ ଗୋଟେ ପକେଇଥିଲେ ଏଇଠି। ଏଇ ଯୋଉ ଦେଖୁଛନ୍ତି ଏଇଟା, ଏଇଟା ହେଉଛି ମୋର ଲାଇଟ୍ ସେଟଅପ୍ କରିଥିଲି ଏଇ ରୁମ୍ଟାକୁ। ଆକ୍ଚୁଆଲି ଲାଇଟ୍ଟା ବହୁତ କମ୍ ଆସୁଛି। ଏପଟ ସାଇଡ଼୍ ଖୋଲା ଅଛି, କିନ୍ତୁ ବି ଲାଇଟ୍ ବହୁତ କମ୍ ଆସୁଛି। ମାନେ ଏଇ ଉପର ସାଇଡ଼୍ରେ ଲାଇଟ୍ ଦେଖାଉଛି। ଏଇ ଦେଖନ୍ତୁ, ଏଇ ଯେଉଁ ଦେଖୁଛନ୍ତି ପଏଣ୍ଟଟାରେ ଉପରେ ଲାଇଟ୍ କନେକ୍ସନ୍ ରହିଛି, ସେଇଠୁ ଗୋଟେ ଲାଇଟ୍ ଖାଲି ଲାଗିକି ଅଛି ନା, ତ ବହୁତ ଗୁଡ଼ା ପ୍ରୋବ୍ଲେମ୍ ହେଉଛି, ଅନ୍ଧାର ଦେଖାଯାଉଛି। ତ ସେଇଠୁ ବଲ୍ବ କାଢ଼ିକିରି ମୁଁ ଏଇଥିରେ ଲଗେଇଛି। ଏଇଟା ଅଛି ଗୋଟେ ନର୍ମାଲ୍ ପାଇପ୍ଟେ, ଏଇଥିରେ ମୁଁ ବଲ୍ବ ହୋଲ୍ଡର ଲଗେଇଛି। ଦେଖନ୍ତୁ, ଦେଖିପାରୁଥିବେ, ବଲ୍ବ ହୋଲ୍ଡର ଲଗେଇକିରି ତାର କନେକ୍ସନ୍ କରିଥିଲି। ଦେନ୍ ଯାଇକି ଏ ବୋର୍ଡ଼ରୁ ଆଣିଥିଲି। ଏଇ ଦେଖୁଛି ପଛ ବୋର୍ଡ଼ରୁ, ଏଇ ବୋର୍ଡ଼ ସହିତ ଏଇ ଯେଉଁ ତଳ ସାଇଡ଼୍ ଦେଖୁଛନ୍ତି ପୁରା ପଏଣ୍ଟ ଯେଉଁ ଦେଖାଉଛି ହୋଲ୍ଡର, ଏଇଠୁ ଏ ବୋର୍ଡ଼ରୁ ଆଣିଥିଲି। ବହୁତ ଧନ୍ଦା କଲା ପରେ ଭାଇ ଗୋଟେ ମାନେ 3ଟା ଭିଡ଼ିଓ ସୁଟ୍ ହେଇପାରିଲା। ସେ ବଲ୍ ସେ ଉପରୁ କାଢ଼ି ଦେଇଛି, ସେ ଉପରୁ କାଢ଼ିକି ମୁଁ ଭାଇ ଲଗେଇଛି। ବହୁତ ଅସୁବିଧା ହେଉଛି। ଆକ୍ଚୁଆଲି ଛୋଟ ରୁମ୍କୁ ଯେତିକି ଅସୁବିଧା, ତା ଭିତରେ କପଡ଼ା ଗୁଡ଼ା ଭୟଙ୍କର ରହିଯାଇଛି, ସେ ମଧ୍ୟ ବହୁତ ପ୍ରୋବ୍ଲେମ୍ କରାଉଛି। କପଡ଼ା ରହିଲେ କିଛି ଅସୁବିଧା ନୁହଁ, କାହିଁକିନା କଥା ଯେତିକି କହିବ ନା, ତ ସାଉଣ୍ଡ ହେବନି। ରୁମ୍ ମାନଙ୍କରେ ଭୟଙ୍କର ଯେଉଁ ସାଉଣ୍ଡ ହେଉଛି, ଖୋଲା ରୁମ୍ ମାନେ ଗୋଟେ ଟିକେ ଭଏସ୍ କରିବ, ଭୟଙ୍କର ତାର ଡୁପ୍ଲିକେଟ୍ ପରିକା ହେଉଛି, କିନ୍ତୁ ଏଥିରେ ହେବନି। କିନ୍ତୁ ବି ଜାଗା ବହୁତ ସର୍ଟେଜ୍ ହେଇଯାଉଛି। ଭିଡ଼ିଓ ପ୍ରବଳ ବନଉଛି ନା ମୁଁ, ଜାଗା ବହୁତ ସର୍ଟେଜ୍ ହେଉଛି। ଆଉ ଭିଡ଼ିଓ ମୁଁ ବନେଇକି ରଖିଛି, ବ୍ଲଗ୍ ଭିଡ଼ିଓ ବହୁତ ଗୁଡ଼ାଏ, ପାଖାପାଖି 4ଟା କି 5ଟା ଖଣ୍ଡେ ବ୍ଲଗ୍ ଭିଡ଼ିଓ ବନେଇକି ରଖିଥିଲି। କିନ୍ତୁ ଏଡ଼ିଟ୍ କରିକି ତାକୁ ଛାଡ଼ିବାଟା ହେଉଛି ବହୁତ ମୁସ୍କିଲ କାମ। ଆଗରୁ ମୁଁ ବନେଇ ଏଡ଼ିଟ୍ କରିଦେଉଥିଲି, କାହିଁକିନା ସେତେବେଳେ ମୋର ଏତେ ବି ଦରକାର ପଡ଼ୁନଥିଲା ଟାଇମ୍। ମାନେ କଲେଜ ଯାଉଥିଲି, ପଳେଇ ଆସୁଥିଲି, କେତେବେଳେ ପଢ଼ାପଢ଼ି ହେଉଥିଲା। ତାହେଲେ ରାତିରେ ଭିଡ଼ିଓରେ ଏଡ଼ିଟ୍ କରିଦେଉଥିଲି, ସକାଳେ ଭିଡ଼ିଓ ବନେଇ ଦେଉଥିଲି। ଏବେ ଆଉ କଣ୍ଟିନ୍ୟୁସଲି ଭିଡ଼ିଓ ବନେଇ ହେଉନି। କଣ୍ଟିନ୍ୟୁସଲି ଭିଡ଼ିଓ ବନେଇ ହେଉନି ଭାଇ। ମୁଁ ପୁରା ଯେଉଁ ଦେଶୀ ଯୁଗାଡ଼ରେ ମୋର ସବୁ ବନେଇଛି, ମାନେ ଯେଉଁ ଭିଡ଼ିଓ ସବୁ ରେକର୍ଡ଼ କରୁଛି, ସେ ତ ମୋର ଭୟଙ୍କର। ଆପଣଙ୍କୁ ଦେଖେଇବି ବ୍ୟାକ୍ କ୍ୟାମେରା କରି, ଯଦି ଆପଣ ଦେଖିବେ ତାହେଲେ କହିବେ କି ଇଏ ଭାଇ ହେଉଛି ଦେଶୀ ଯୁଗାଡ଼ ଭାଇ। ମାନେ ଆମେ ଭାବୁଛୁ ଭିଡ଼ିଓରେ କିଛି ଏ ଆଣିଲା କେଉଁଠୁ ଏତେ ଥିମ୍, କିନ୍ତୁ ଭିଡ଼ିଓରେ ଭାଇ ଭୟଙ୍କର ଅସୁବିଧା ହେଉଛି ରେକର୍ଡ଼ କଲା ଟାଇମ୍ରେ। ଆଉ ଯେଉଁ ଚ୍ୟାନେଲ୍ ଆକ୍ଚୁଆଲି ମୋ ପାଖରେ ଭୟଙ୍କର ମାନେ ପ୍ରବଳ ଚ୍ୟାନେଲ୍ ଅଛି। ମୁଁ ଯେତେବେଳେ ସ୍ମାର୍ଟଫୋନ୍ ୟୁଜ୍ କରୁଥିଲି, ଆମର ଟ୍ୟାବଲେଟ୍ ଥିଲା। ସେ ଟ୍ୟାବଲେଟ୍ଟା ଆକ୍ଚୁଆଲି ଆଣ୍ଡ୍ରଏଡ଼୍ ଟ୍ୟାବଲେଟ୍, ଆଇକଲ୍ର ଚାଇନା ଟ୍ୟାବଲେଟ୍। ସେବେଠୁ ପ୍ରାୟ 10ଟା ପାଖାପାଖି ଜିମେଲ୍ ଆକାଉଣ୍ଟ ପଡ଼ିଛି। ସେଇ ଜିମେଲ୍ ଆକାଉଣ୍ଟର ରିକଭରି ହେଇଗଲାଣି ମୋ ପାଖକୁ। ସେଇ ଜିମେଲ୍ ଆକାଉଣ୍ଟ ମିଶେଇକି ଏଇ ଜିମେଲ୍ ଆକାଉଣ୍ଟ ପ୍ରାୟ 20ଟା ଜିମେଲ୍ ଆକାଉଣ୍ଟ ମୋ ପାଖରେ ଅଛି। 20ଟାରୁ ମୁଁ 4ଟା ଖଣ୍ଡେ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲେଇଛି। 4ଟାରୁ ଏବେ 3ଟା ଆକ୍ଟିଭ୍ ଅଛି। ଏ ପ୍ରାୟ ଟାଇମ୍ 2:30 ହେଇଗଲା, ମାନେ ସରି, 1:30 ହେଇଗଲାଣି। ଦେଖିବା କ'ଣ କରିବା। ଏଇନା କିଛି ତ ଏବେ କରିବାର ନାହିଁ। ଯଦି ଭିଡ଼ିଓ ଫିଡ଼ିଓ ଦେଖିବି ଟିକେ କେମିତି ହେଇଛି ସବୁତକ ଭିଡ଼ିଓ। ଆଉ ଆଜି ବ୍ଲଗ୍ରେ ଆକ୍ଚୁଆଲି ଏତେ କିଛି କରି ମାନେ ଦେଖେଇ ପାରିବିନି। ପୂର୍ବରୁ ଯେଉଁ ସବୁ ବ୍ଲଗ୍ ଗୁଡ଼ା ବନେଇଥିଲି, ସେଗୁଡ଼ା ସବୁ ଏଡ଼ିଟ୍ କରିବି ଆଉ ସେଇଟା ମଧ୍ୟ ବି ଅପଲୋଡ଼ କରିବି। କିନ୍ତୁ ଏଇ ବ୍ଲଗ୍ଟା ପ୍ରଥମେ ଅପଲୋଡ଼ କଲା ପରେ ସେଗୁଡ଼ା ସବୁ ଅପଲୋଡ଼ କରିବି। ଆଉ ମୋତେ କହୁଥିଲେ ବହୁତ ଥର ଭାଇ, କହୁଥିଲେ କି ଆମର ଘର ପାଖରେ ଗୋଟେ ଅଶ୍ୱିନୀ ଭାଇ ଥିଲେ, ସେ କହିଲେ କି ଆଉ ଭିଡ଼ିଓ ବନଉଛୁ ନା ନାହିଁ? ମୁଁ କହିଲି କି ଭିଡ଼ିଓ ବନଉଛି, କିନ୍ତୁ ବି ଏଡ଼ିଟ୍ କରିକି ଛାଡ଼ିନି। ଛାଡ଼ିଦେବି, ଦେଖିବା, ଟାଇମ୍ ହେଲେ ଛାଡ଼ିଦେବି। ଆଉ ଏବେଠୁ ଷ୍ଟାର୍ଟ ହେବ, କାହିଁକିନା ଆକ୍ଟିଭ୍ ରହିବାର ସବୁ ଚ୍ୟାନେଲ୍ରେ ଦରକାର। ସବୁ ଚ୍ୟାନେଲ୍ ଯଦି ଆକ୍ଟିଭ୍ ନ ରହିଲେ ଚ୍ୟାନେଲ୍ ଗୁଡ଼ାକର ଭାଇ ବହୁତ ମୁସ୍କିଲ ହେଇଯାଉଛି, ୟୁଟ୍ୟୁବ୍ରୁ କଟି ଯାଉଛି ଚ୍ୟାନେଲ୍ ଗୁଡ଼ାକ। 2ଟା ଚ୍ୟାନେଲ୍ ଅଲରେଡ଼ି କଟିଗଲାଣି, ଭିଡ଼ିଓ ବନେଇ ପାରୁନି। ଅନବକ୍ସିଂର ବାଲା ଭିଡ଼ିଓ ଆଉ ଟେକ୍ନିକାଲ୍ ବାଲା ଭିଡ଼ିଓ। କିନ୍ତୁ ଗୋଟେ ଟେକ୍ନିକାଲ୍ ଭିଡ଼ିଓ ବନେଇ ସାରିଲିଣି ଆଉ ଗୋଟେ ଟେକ୍ ଭିଡ଼ିଓ ଗୋଟେ ବନେଇ ଚାଲିଛି। ଛାଡ଼ିଦେବି, ଅପଲୋଡ଼ କରିଦେବି, ଦେନ୍ ଦେଖାଯିବ। ଆଉ କିନ୍ତୁ ସେ ଭିଡ଼ିଓ ମାନେ ସେ ଚ୍ୟାନେଲ୍ର ଲିଙ୍କ୍ ଗୁଡ଼ା ସବୁତକ ମୁଁ ଏଇ ବ୍ଲଗ୍ ଚ୍ୟାନେଲ୍ର ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇ ଦେଖିଦେବେ। ଓଡ଼ିଆ ଲାଙ୍ଗୁଏଜ୍ର କରିଛି, ହିନ୍ଦୀ ଲାଙ୍ଗୁଏଜ୍ର ମଧ୍ୟ ଅଛି। ଯଦି ଆପଣମାନେ ଚାହିଁବେ ଯେଉଁ ଲାଙ୍ଗୁଏଜ୍ରେ ଦେଖିବା ପାଇଁ, ସେଇ ଲାଙ୍ଗୁଏଜ୍ ଯାଇ ଦେଖିପାରିବେ। ମୁଁ ଏଇନା ଖରାରେ ଅଛି, ତାରେ ରହୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।